ସେଥିପାଇଁ କି ମୁଁ କାହାକୁ ଦୋଷ ଦେବି ନାହିଁ। ମୋ ମନ ଭିତରେ ସେ କଥା ଅଛି, କିଛି ସେ ବିଷୟରେ କହିବାକୁ ଚାହିଁବିନି। ବହୁତ ହାଲକା ହାଲକା ଫିଲ୍ ହେଉଛି ମୋ ମୁଣ୍ଡରୁ। ମୁଁ ଆଜ୍ଞା କହିବି। ହଁ ଆଜ୍ଞା, ଦୀର୍ଘ ଅନେକ ବର୍ଷ ଧରିକି ଯେଉଁ ଜିନିଷ ଦେଖି ଗତି କରୁଥିଲି, ତା ପାଇଁ ଅନେବଲ୍ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ଯେଉଁ ଅର୍ଡ଼ର ପାସ୍ କଲେ, ସେଥିପାଇଁ କି ମୁଁ ଅନେବଲ୍ ହାଇକୋର୍ଟଙ୍କ ପାଖରେ ତ ନିଶ୍ଚିତ ଭାବରେ ଋଣୀ, ମୋ ଓକିଲମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ, କିନ୍ତୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ କୋଟି କୋଟି ଲୋକ ଜନସାଧାରଣ ମୋତେ ଭରସା ମୋ ଉପରେ ରଖିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଠାକୁରଙ୍କୁ ସବୁବେଳେ ଡାକିଛନ୍ତି କେମିତି ମୁଁ ଭଲରେ ରୁହେ, ହସୁଥାଏ, ଖୁସିରେ ରୁହେ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଡାକ ମହାପ୍ରଭୁ ଶୁଣିଲେ। ଆଉ ବସ୍ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଆପଣମାନଙ୍କର ଜୀବନ ସୁଖମୟ ହେଉ। ଇଂରାଜୀ ନବବର୍ଷ ଆସୁଛି ଆଜ୍ଞା, ୱିଶ୍ ୟୁ ଅଲ୍ ଏ ଭେରି ଭେରି ହ୍ୟାପି ଇଂଲିଶ ନ୍ୟୁ ଇୟର ଇନ୍ ଆଡ଼ଭାନ୍ସ। ହଁ ଆଜ୍ଞା, ନ୍ୟାୟ ସତରେ ଅନ୍ ଟାଇମ୍ ମିଳିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବିଳମ୍ବ ହେଲା, କିନ୍ତୁ ସେଥିପାଇଁ କି ମୁଁ କାହାକୁ ଦୋଷ ଦେବି ନାହିଁ। ମୋ ମନ ଭିତରେ ସେ କଥା ଅଛି, କିଛି ସେ ବିଷୟରେ କହିବାକୁ ଚାହିଁବିନି। ବଟ୍ ହଁ, ନ୍ୟାୟର ଜୟ ହେଉ ସବୁବେଳେ ସବୁ କ୍ଷେତ୍ରରେ, ଏବଂ ଯେଉଁମାନେ ବି ଭଲରେ ସତରେ ଅଛନ୍ତି ସବୁବେଳେ ଏମିତି ତାଙ୍କୁ ଏଭଳି ଜଜମେଣ୍ଟସ୍ ଆଉ ଏଭଳି ଜଷ୍ଟିସ୍ ତାଙ୍କୁ ମିଳୁ, କାରଣ ଜଷ୍ଟିସ୍ ଲେଟ୍ ଜଷ୍ଟିସ୍ ପ୍ରିଭେଲ୍, ଲେଟ୍ ଜଷ୍ଟିସ୍ ୱିନ୍ ଏଭ୍ରି ଟାଇମ୍, ଏଇଟା ହିଁ ସବୁବେଳେ ଆମେ କହିଆସୁ, ଏଇଟା ହେବା ବି ଉଚିତ ଆଜ୍ଞା। ଭାଇ ଆପଣମାନଙ୍କର ଜୟ ହେଲା। ଭାଇ ପଲିଟିକାଲ ଏଙ୍ଗେଲ୍କୁ ଦେଖିଲେ ଆପଣ ଗୋଟେ ପ୍ରକାର ଯେଉଁଭଳି ଭାବରେ ଲୋକ ଗୋଟେ ନଜରରେ ଦେଖୁଥିଲେ, ବର୍ତ୍ତମାନ ତ କିଭଳି ଆପଣ ଆଗକୁ କ'ଣ ଷ୍ଟେପ୍ ନେବେ, କ'ଣ ରହିବ ଆପଣଙ୍କର ଆଜ୍ଞା? ସେ ଆପଣମାନେ ହିଁ ନିଷ୍ପତ୍ତି ନେବେ, ଜନସାଧାରଣ ନିଷ୍ପତ୍ତି ନେବେ, ମୁଁ ସେ ବିଷୟରେ କେବେ କିଛି ଭାବିନାହିଁ। କିନ୍ତୁ ହଁ, ଯେଉଁ ପରିସ୍ଥିତି, ଯେଉଁ ସମୟ ଦେଖି ଗତି କରୁଥିଲି, ତା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୋ ବିରୁଦ୍ଧରେ ଥିଲା। ଆଉ ମହାପ୍ରଭୁ ଆଜି ସେ ଦୁଃଖ, ସେ ସମୟକୁ, ସେ ପରିସ୍ଥିତିକୁ ବଦଳି ଦେଇଛନ୍ତି। ଆଉ ଆଗକୁ ଯାହାଟା ବି କରିବି, ସିନେମା ହଉ, ରାଜନୀତି ହଉ, ନିଜର ପର୍ସନାଲ ଲାଇଫ୍ରେ ହଉ, ଆପଣମାନଙ୍କ ସହିତ ମୋର ସମ୍ପର୍କ ହଉ, ଜନସେବା ହଉ, ସବୁଥିରେ ଟିକିଏ ମୁଣ୍ଡ ହାଲକା ରହିକି ନିଶ୍ଚିତ ଭାବରେ କରିପାରିବି। ବହୁତ ହାଲକା ହାଲକା ଫିଲ୍ ହେଉଛି ମୋ ମୁଣ୍ଡରୁ ଆଜ୍ଞା। ସାରା ରାଜ୍ୟବାସୀ ଅନୁଭବଙ୍କର ରାଜ୍ୟରେ ଅନେକ ଫ୍ୟାନ୍ ଅଛନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ କି? ଆଜ୍ଞା ଦ୍ୱିତୀୟ କଥାଟା କାହିଁକି କହୁଛନ୍ତି, ମୋର ପ୍ରଥମଟା ହିଁ ଆକ୍ଚୁଆଲି ହେଇନଥିଲା, ତ ବାକି ରହିଲା ଦ୍ୱିତୀୟ କଥାଟା। ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ମୋର ଦାୟିତ୍ୱ ବି, ମୁଁ ବର୍ତ୍ତମାନ ଯାଉଛି ସେଥିପାଇଁକି ଜଲ୍ଦିରେ, ବାପାଙ୍କର ଦେହ ଭଲ ନାହିଁ, ବାପାଙ୍କ ପାଇଁକି ଯାହା କର୍ତ୍ତବ୍ୟ ଜଣେ ପୁଅ ହିସାବରେ ସେଇଟା ଆଗ, ସେଇଟା ସର୍ବପ୍ରଥମ, ତ ସେଇଟାକୁ ଆଗେ ନିଭେଇବି, ତାପରେ ବାପା ମାଆ ଯାହା ନିଷ୍ପତ୍ତି ନେବେ ମୋ ଜୀବନ ପାଇଁକି, ଆପଣମାନଙ୍କର ଯାହା ପ୍ରାର୍ଥନା ରହିଥିବ ମୋ ପାଇଁକି ସେଇଟା ସତ ହଉ, ସେଇଆ ହିଁ କରିବି। ଆଜ୍ଞା ମୋର ଝିଆରୀ ମୋତେ ବହୁତ ପସନ୍ଦ, ଆଉ ମୋର ଜଣେ ଯଦି ୱୁମେନ୍ କଥା କହିବେ, ମୋ ମାଆଙ୍କୁ ଭାରି ଭଲ ପାଏ। ଆପଣ ଟିକେ ଦେଖନ୍ତୁ, ମୁଁ କିଛି ଗୋଟେ କହିବା ଆଗରୁ, ଆପଣମାନେ ତ ଅନେକ ଥର ମୋର ବାହାଘର କରିବି ସାରିଲେଣି, ଆପଣଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ନିମନ୍ତ୍ରଣ ରହିବ ଜଣେ ଭାଇ ହିସାବରେ। ବସ୍ ବାପାଙ୍କ ପାଇଁ ଭଲ ହେଇଯାଉ ଦେହ ଆଜ୍ଞା। ଆଜ୍ଞା ମୁଁ ଖାଲି ଗୋଟେ କଥା ଆପଣଙ୍କ ଅନୁରୋଧ କରିବି, ହାତ ଯୋଡ଼ିକି, କି ଆଉ ଭଲ ପାଇବାର ସହ ପ୍ଲିଜ୍ ଠାକୁରଙ୍କୁ ଅନ୍ତରାତ୍ମାରୁ ଡାକନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ଡାକି ଆସୁଥିଲେ, ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଜଲ୍ଦିରୁ ଜଲ୍ଦି ଭଲ ହଉ। ବାପା ମାଆ ଟିକେ ଖୁସିରେ ଛିଡ଼ା ହେଇଗଲେ, ହସିଦେଲେ, ମୋ ଦେହରେ ଆଜ୍ଞା 100 ସିଂହର ବଳ ଆସିଯିବ, ତ ବସ୍ ତାପରେ ଆଜ୍ଞା ଜୀବନରେ କୌଣସି କ୍ଷେତ୍ରରେ ହାର ତ ସମ୍ଭବ ନାହିଁ ଆଜ୍ଞା। ହଁ ଆଜ୍ଞା, ଘରକୁ ଆଜ୍ଞା ବାପାଙ୍କର ଟ୍ରାନ୍ସପ୍ଲାଣ୍ଟ କରିକି ତୁରନ୍ତ ଫେରିବୁ, ତାଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟ ପାଇଁକି ବହୁତ ଗୁଡ଼ାଏ କାମ ବାକି ଅଛି, ଆଉ ତାଙ୍କ ପାଇଁ ସେତେବେଳକୁ ଇନଫେକ୍ସନ୍ କେମିତି ନ ହଉ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁକି ମ୍ୟାଟର, ସେଇଟାକୁ ଆମେ ଜଗିବୁ। ବସ୍ ଜଲ୍ଦି ବାପା ମାଆ ଫିଟ୍ ହେଇଯାଆନ୍ତୁ, ତାପରେ
मु तो निजो मोर जिम को एकदम अलग टाइम दबा आरंभ करबी बढ़िया रे भी। अच्छा गोटे कथा कि आपण पूर्वधर जन्मदिन दिन कहिथिले जे जेपर्यंत डिवोर्स न होइछ से पर्यंत जन्मदिन पाळिबेनि जेपर्यंत डिवोर्स हेइनि एथर जन्मदिन पाळिबे ना नाही। आज्ञा निश्चित भाव में पाड़ी मु आपण मानू गत थर कही मो फैंस मानक भी मु क्षमा मागिथिली कि सारा ओडिशा रु विभिन्न जगह से आसती भल पाइबा दवापाई कि जन्मदिन पाया किंतु जेहेतु मु लीगल मैटर्स नहीं कि गति करी मु महाप्रभु प्रार्थना करी और फैंस मानक अनुरोध करी कि जेपर्यंत मोर लीगल मैटरटा न छिंडुची से पर्यटन जन्मदिन पाबी ना बोली बट महाप्रभु बड़लोक सी तो हाथ में सबू आज्ञा सुदर्शन चक्र तांकरी हाथ में तो जन्मदिन निश्चित भाव पाबी और आपण मानक से धन्यवाद देवी कि आपण मान प्रार्थना जगह जन्मदिन पापारि पाबार सुजोग पाँच बहुत दिन आम अनेक दिन देखी राजनीति मैदान किसी मात्र दूरे जाते कि बर्तमान समय राजनीति पुणी सक्रिय हो जेहतु निर्वाचन आसी हेबार बर्तमान निर्वाचन लड़ा अज्ञा निर्वाचन पर राजनीति करुए तो मुझे भितर नुहे आज्ञा मु राजनीति मो नेता आदर्श नीति आदर्श अनुप्राणित होली जनता सेवा करने को चाहती करने चेष्टा कर हाँ आहरी अनेक किसी करें जदि मुझे छंद कपटर मानने जो ईर्षारे छंदी नई जाती था आउ लीगल मैटर्स जदि मत छंदी दि जा ना तो आहरी बहुत किसी करूँ जीवन पड़ी जिते दिन जाए बंची थी सेवा करी लोकंर राजनीति जनता ही चिंता करेंगे निष्पत्ति ने कौन करी आगे से मोर कौन पर्सनाल भूमिका ना आज पर्यंत सामना कर जो जो जिन एलिगेशन लगी करी ठिया ही रही सब आउ जहाँ भी हम सामना कर असुविधा ना एवं भी अनेक मैटर्स लीगल मैटर्स जोटा मो अगेंस्ट क्रिमिनल केसेस भी जोटा से लगे से गुड़ा पेंडिंग अच्छी ड्यू अच्छी आशा करुच्ची महाप्रभु प्रार्थना करथ्य प्रमाण तो मो विरुद्ध कदापि ना कारण मुझे के भी करना तो से सब भी जल्दी तुटि जाऊँ भल लीगल आज्ञा कोर्ट कचेरी पुलिस स्टेशन साधारण लोक कहारी को देखा न मिलू सी बड़ हूँ छोट हूँ समस्त कि ये सब लीगल मैटर्स बहुत स्ट्रेसफुल तो कहीं भी लीगल मैटर्स देखी के गति न करूँ एति प्रार्थना करी आज्ञा बापा माँ को प्रेम आहुरी करज माता पिता जी प्रेम करा कर चेस्टा करूँ कारण जीवंत भगवान से मैंने आज्ञा मंदिर में आम मूर्ति आउ ठाकुर फोटो देखिक पूजा करूँ कि बापा माँ हो प्रकृत भगवान जीवन थी जाए जपर्यंत मौका मिली ना सेवा कर चलतु ताठू बड़ आशीर्वाद आउ कौटू पाइबे भल शांति भी कौटू पाइबे फैंस मन कह जीवन थी जाए भाई केवल थैंक यू।